ଝିଅରୁ ମା ପ୍ରେମିକାର ସ୍ତ୍ରୀ ସବୁଠି ନିଷ୍ଠାପର କର୍ତ୍ତବ୍ୟ ତାକୁ ଦିଏ ସମ୍ମାନ ନିଜ ଜୀବନ ନୁହେଁ ଅନ୍ୟ ଜୀବନ ଗଢ଼ିବାରେ ବିତିଯାଏ ସମୟ ଆଜି ସେହି ବୀରଙ୍ଗନାଙ୍କୁ ସମ୍ମାନ କରିବାର ଦିନଟିଏ ସାରା ବିଶ୍ୱ ଆଜି କରୁଛି ସଲାମ ବ୍ରହ୍ମପୁରରେ ବୁଲିଲା ଖଣ୍ଡା ଛାଡ଼ାଙ୍କୁଲି ଗ୍ରାମର ବାପା ପୁଅଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ ଖଣ୍ଡା ଚୋଟରେ ବାପା ମୃତ ପୁଅ ଗୁରୁତର ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି କାର୍ଯ୍ୟକାରିଣୀରେ ସରକାରଙ୍କୁ ବିଜେପିର ନିଶାନା ନବୀନଙ୍କ ଶାସନକୁ ମମତାଙ୍କ ଶାସନ ସହ ତୁଳନା କଲା ଦଳ ପରୀ ମାହାଙ୍କା ମର୍ଡର ପ୍ରସଙ୍ଗ ଉଠାଇ ବର୍ଷିଲା 400 କାମ କରିବାକୁ କାର୍ଯ୍ୟକର୍ତ୍ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ ପଦାରେ ପଡ଼ିଗଲା ନବକିଶୋର କଳି ଭାଇରାଲ ଅଡିଓ ଖୋଲିଦେଲା ଝାରସୁଗୁଡ଼ା ବିଜେଡି ସରକାରୀ କର୍ମଚାରୀଙ୍କୁ ନବଙ୍କ ରାଇଟ୍ ହ୍ୟାଣ୍ଡ ବିଶ୍ୱନାଥଙ୍କ ଧମକ ପରେ ଆକ୍ସନ୍ ସୁନ୍ ନୋ କମେଣ୍ଟ କହି ଉଠିଗଲେ ନବ ଦାସ କିଏ କହୁଛି ସତ ଭିସୁଟରେ ଛାତ୍ର ପଜିଟିଭ ଘଟଣାରେ ନୂଆ ଟ୍ୱିଷ୍ଟ କିଟ୍ରେ ତ୍ରୁଟି ନେଇ ସ୍ୱାସ୍ଥ୍ୟ ସଚିବଙ୍କ ସଫେଇ ପରେ ତ୍ରୁଟି ନଥିବା କହିଲା ଯୋଗାଣକାରୀ ସଂସ୍ଥା କମ୍ପାନୀର ଲାଇଭ୍ ଡେମୋ ପରେ ସତତାକୁ ନେଇ ବଢ଼ୁଛି ତଦନ୍ତ ମାଓ ଇଲାକାର ପଛୁଆ ଗାଁ ନା ରାସ୍ତା ଅଛି ନା ପାଣି ନା ପହଞ୍ଚିଛି ବିଜୁଳି ବଣ ପାହାଡ଼ ଘେରା ଜଙ୍ଗଲରେ ସଂଘର୍ଷ କରୁଛି ଜୀବନ ବିକାଶଠାରୁ କୋଷ ଦୂରରେ ମାଲକାନଗିରିର ନୂଆଗୁଡ଼ା ଗାଁ ଅର୍ଗସର ଗ୍ରାଉଣ୍ଡ ଏବଂ ଏପ୍ରିଲ 9 ଆରମ୍ଭ ହେବ ଆଇପିଏଲ୍ ବିଧିବଦ୍ଧ ଘୋଷଣା କଲା ବିସିସିଆଇ ଚେନ୍ନାଇର ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ବାଙ୍ଗାଲୋର ମୁକାବିଲା ମେ 30 ଫାଇନାଲ୍ ମ୍ୟାଚ୍